ଗୋଟିଏ ପିଲା 4 ଦିନ ହେଲା କିଛି ଖାଇ ନଥିଲା। ବାଟରେ ଯାଉ ଯାଉ ଦେଖିଲା ଗୋଟିଏ ବଡ଼ କୋଠାଘର। ସେ କୋଠାଘରକୁ ଚାଲି ଚାଲି ଗଲା ଏବଂ ବାହାରେ କବାଟ ଠକ୍ ଠକ୍ କଲା। ଘର ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରି ଆସି ପିଲାଟିକୁ ପଚାରିଲେ, "କ'ଣ ହେଲା, କାହିଁକି କବାଟ ଠକ୍ ଠକ୍ କରୁଛ?" ପିଲାଟି ଅତି ଧୀର କଣ୍ଠରେ କହିଲା, "ଆଣ୍ଟି, ମୁଁ 4 ଦିନ ହେଲା କିଛି ଖାଇନି, ମତେ କିଛି ଖାଇବାକୁ ଦିଅ।" ପିଲାଟିର କଥା ଶୁଣି ସ୍ତ୍ରୀ ଲୋକ ରାଗିକି କହିଲେ, "ଖାଇବାକୁ ନାହିଁ?" ହଠାତ୍ ପିଲାଟି ଘର ଚାରିଆଡ଼େ ଚାହିଁଲା। ଦେଖିଲା ଗୋଟିଏ ସୁନ୍ଦର ବଗିଚା ଅଛି, କିନ୍ତୁ ବହୁତ ମଇଳା ହେଇଛି। ପିଲାଟି କହିଲା, "ଆଣ୍ଟି, ମୁଁ ମାଗଣାରେ ତୁମକୁ କହୁନି, ମତେ ଖାଇବାକୁ ଦିଅ, ମୁଁ ତମର ଏ ବଗିଚାକୁ ସୁନ୍ଦର କରିଦେବି।" ପିଲାଟିର କଥା ଶୁଣି ସ୍ତ୍ରୀ ଲୋକଜନକ ଧୀର କଣ୍ଠରେ କହିଲେ, "ହଉ ଆ, ଆଗ ମୁହଁ ହାତ ଧୋଇ ହେଇ ଖାଇଦେ, ତାପରେ ସଫା କରିବୁ।" ପିଲାଟି କହିଲା, "ନା, ମତେ ମୋ ମା ଶିଖେଇଛନ୍ତି, ଆଗ କାମ କରିବୁ, ତାପରେ ଖାଇବୁ। ମୁଁ ଆଗ ବଗିଚା ସଫା କରିବା ପରେ ଯାଇ ଖାଇବି।" ପିଲାଟିର କଥା ଶୁଣି ସ୍ତ୍ରୀ ଲୋକଜଣକ ଖୁସି ହୋଇଗଲେ। କହିଲେ, "ହଉ, ଯା ସଫା କରିଦେ।" ପିଲାଟି କିଛି ସମୟ ପରେ ବହୁତ ସୁନ୍ଦର ଭାବରେ ବଗିଚାକୁ ସଫା କରିବାର ଦେଖି ସ୍ତ୍ରୀ ଲୋକଜଣକ ବହୁତ ଖୁସି ହୋଇଗଲେ ଏବଂ ତା ପାଇଁ ସୁନ୍ଦର ସୁନ୍ଦର ଖାଦ୍ୟ ରାନ୍ଧି ଥୋଇଦେଲେ। ପିଲାଟି ଆନନ୍ଦରେ ଖାଦ୍ୟ ଖାଇ ସେଠାରୁ ଖୁସିରେ ଫେରିଗଲା। ଶେଷରେ ସ୍ତ୍ରୀ ଲୋକଜଣକ ମନରେ ଭାବିଲେ, ପିଲାଟିକୁ ତାର ମା ବହୁତ ଭଲ ଶିକ୍ଷା ଦେଇଛନ୍ତି।